ହେଲ୍ଦି ଲାଇଫ୍ର ୟୁଥ୍ ରେଡ୍କ୍ରସ୍ ସ୍ୱେଚ୍ଛାସେବୀଙ୍କ ପାଇଁ ଯୋଗ ଓ ପ୍ରାକୃତିକ ଚିକିତ୍ସା ପ୍ରଶିକ୍ଷଣ ଶିବିର ଉଦଯାପିତ। ସୁସ୍ଥ ସମାଜ ଗଠନ ପାଇଁ ପାରମ୍ପରିକ ଶିକ୍ଷା ସହିତ ଯୋଗ ଓ ପ୍ରାକୃତିକ ଚିକିତ୍ସା ପ୍ରଶିକ୍ଷଣ ନେବାକୁ ଅତିଥିଙ୍କ ଆହ୍ୱାନ। ବାଲେଶ୍ୱରର Institute of Nature Care and Yogic Science ପରିଚାଳିତ ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟ ଓ ଇଣ୍ଡିଆନ୍ ରେଡ୍କ୍ରସ୍ ସୋସାଇଟିର ଭୁବନେଶ୍ୱର ଶାଖା ମିଳିତ ଆନୁକୂଲ୍ୟରେ 3 ଦିନ ଧରି ଚାଲିଥିବା ୟୁଥ୍ ରେଡ୍କ୍ରସ୍ ସ୍ୱେଚ୍ଛାସେବୀଙ୍କ ପାଇଁ ଯୋଗ ଓ ପ୍ରାକୃତିକ ଚିକିତ୍ସା ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବାଲେଶ୍ୱର ମୁଖ୍ୟ ଶାଖାର ବରିଷ୍ଠ ଆସୋସିଏଟ୍ ରିଜନାଲ ସେକ୍ରେଟାରୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ସୁସ୍ଥ ଓ ନିରାମୟ ଜୀବନଯାପନରେ ଯୋଗ ଓ ପ୍ରାକୃତିକ ଚିକିତ୍ସାର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମରେ ଦୈନିକ ଖବରକାଗଜ ଧ୍ୱନି ପ୍ରତିଦିନର ମୁଖ୍ୟ ସୃଷ୍ଟିଧର ପରିଡ଼ା ମୁଖ୍ୟ ବକ୍ତା ଏବଂ ଆନ୍ତର୍ଜାତିକ ପ୍ରାକୃତିକ ଚିକିତ୍ସା ସଂଗଠନର ଓଡ଼ିଶା ଶାଖା ସମ୍ପାଦକ ଡାକ୍ତର ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ ଓ ଜିଲ୍ଲା ଯୁବ ରେଡ୍କ୍ରସ୍ ସଂଯୋଜକ ସୁଧୀର କୁମାର ମୁଦୁଲି ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଧୁନିକ ଯୁଗରେ ଚିକିତ୍ସା ପ୍ରଣାଳୀରେ ଯେତେ ଆଗେଇଥିଲେ ବି ଭାରତୀୟ ସଂସ୍କୃତି ଉପରେ ଆଧାରିତ ପ୍ରାକୃତିକ ଚିକିତ୍ସା ପ୍ରଣାଳୀ ଏବଂ ଯୋଗାଭ୍ୟାସ କରିବାର ଆବଶ୍ୟକତା ସମ୍ପର୍କରେ ଅତିଥିମାନେ ଆଲୋକପାତ କରିଥିଲେ। ତେବେ ଯୁବଶକ୍ତି ପାରମ୍ପରିକ ଶିକ୍ଷା ସହିତ ଯୋଗ ଓ ପ୍ରାକୃତିକ ଚିକିତ୍ସା ସମ୍ପର୍କରେ ପ୍ରଶିକ୍ଷଣ ନେଇ ସୁସ୍ଥ ସମାଜ ଗଠନରେ ବ୍ରତୀ ହେବାକୁ ସେମାନେ ଆହ୍ୱାନ ଦେଇଥିଲେ। ହେଲ୍ଦି ଲାଇଫ୍ର ପ୍ରତିଷ୍ଠାତା ଡାକ୍ତର ଚିତ୍ତରଞ୍ଜନ ସାହୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ପ୍ରଶିକ୍ଷଣ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ସହିତ ପାଠ୍ୟକ୍ରମରେ ଯୋଗ ଓ ପ୍ରାକୃତିକ ଚିକିତ୍ସା ପ୍ରଶିକ୍ଷଣ ସାମିଲ କରାଯିବାର ଆବଶ୍ୟକତା ଉପରେ ମତ ଦେଇଥିଲେ। ରାଇଟ୍ ହ୍ୟାଣ୍ଡ ଫାଇଭ୍ ଏସ୍, ଗୋଟେ ଏସ୍ ହେଲା ସୁଇଟ୍ ୱାର୍ଡ, ସବୁବେଳେ ମଧୁର ବଚନ କହିବା। ଏ କଥା କେବେ ଭୁଲିବନି। ଏ ସଂସାର ଭିତରେ ମଧୁର ବଚନ, କେତେବେଳେ ରାଗି କାହା କଥା କହିବନି। ଗୋଟେ ହେଲା ମଧୁର ବଚନ। ସେକେଣ୍ଡ ହେଲା ସ୍ମାଇଲିଂ ଫେସ୍, ସବୁବେଳେ ହସ ଖୁସିରେ। କାହାକୁ ଦୁଃଖର ମୁହଁ ଦେଖାଅନି, ସବୁବେଳେ ହସର ମୁହଁ ଦେଖାଅ। ହସ ବାଣ୍ଟ, ଖୁସି ବାଣ୍ଟ। ମଧୁର ବଚନ କୁହ ଆଉ ଖୁସି ବାଣ୍ଟ। ଥାର୍ଡ ହେଲା ସିମ୍ପ୍ଲିସିଟି, ସାଧାରଣ ଭାବରେ ବଞ୍ଚିବାକୁ ଚିନ୍ତା କର। ବହୁତ ପଇସା ତମ ପାଖରେ ଥାଉ, ବହୁତ କ୍ୱାଲିଫିକେସନ ଥାଉ, ତୁମେ ସାଧାରଣ ଭାବରେ ବଞ୍ଚିଲେ ସମସ୍ତଙ୍କ ସହିତ ମିଶି ପାରିବ। ସିମ୍ପ୍ଲିସିଟି। ସାକ୍ରିଫାଇସ୍, ମଣିଷ ଜୀବନ ଟିକେ ସାକ୍ରିଫାଇସ୍, ତ୍ୟାଗ କରିବା ଦରକାର ଅଛି। ସମସ୍ତଙ୍କ ପାଇଁ କିଛି ନା କିଛି କାମ କରିବା ଦରକାର ଅଛି। ଯାହା ତମ ଆଗରେ ଦେଖାଯିବ, ତା ପାଇଁ କିଛି କାମ କର, ତ୍ୟାଗ ମନୋଭାବ ରଖ। ଲାଷ୍ଟ ହେଲା, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ସିନସିୟରିଟି, ସମାନ ବର୍ତ୍ତିତା। ଯେଉଁ ଟାଇମରେ ଯେଉଁ ଜିନିଷ କୁହାଯାଇଥାଏ, ତାକୁ ପାଳନ କରିବା ଦରକାର। ୟାକୁ ପାଞ୍ଚଟା ଏସ୍ ସବୁବେଳେ ମନେ ରଖିଥିବ। ଏ ୱାନ୍ ହେଲା sweet word, smiling face, simplicity, sacrifice, sincerity. ଏ ହାତର ପାଞ୍ଚଟା ଆଙ୍ଗୁଳିକୁ ମନେ ରଖ, ଇଏ ତମକୁ ଗୋଟେ ବଡ଼ ମଣିଷ ତିଆରି କରିବ। ଗୋଟେ ହେଲା ଡ୍ୟୁଟି, ନିଜର କର୍ତ୍ତବ୍ୟ ସବୁବେଳେ ପାଳନ କର। କାହାକୁ କେମିତି ରେସପେକ୍ଟ ଦେବା ଦରକାର, କାହା ସହିତ ମିଶିବା ଦରକାର, କେମିତି କାହା ସହିତ କଥା କହିବା ଦରକାର, ନିଜର କର୍ମକୁ କେମିତି କରିବା ଦରକାର, ଏଇ ଡ୍ୟୁଟି ସବୁବେଳେ ମନେ ରଖ। ସେକେଣ୍ଡ ହେଲା ଡିଭୋସନ, ଭକ୍ତି। ଗୁରୁଜନଙ୍କ ମାନଙ୍କ ପ୍ରତି ଭକ୍ତି ଭାବନା, ତମଠୁ ଯିଏ ବଡ଼ ଅଛି ତାଙ୍କ ପ୍ରତି ଭକ୍ତି ଭାବନା ରଖ। ଥାର୍ଡ ହେଲା ଡିଟରମିନେସନ, ଦୃଢ଼ତା ମନ ଭିତରେ ସବୁବେଳେ ରଖ, ମୁଁ ସବୁ କିଛି କରିପାରିବି। ଜୀବନରେ ଯାହା ଆସିବ, ଏ ଜନ୍ମ ଥରେ ମିଳିଛି, ଆଉ ଥରେ ମିଳିବ କି ନା ଆମେ ଜାଣେ ନା। ଏ ଜନ୍ମରେ ଗୋଟେ ଦୃଢ଼ୋକ୍ତି ନିଅ, ମୁଁ ସବୁ କିଛି କରିପାରିବି। ଫୋର୍ଥ ହେଲା ଡେଡିକେସନ। ତମେ ସେମିତି ଅନ୍ୟମାନଙ୍କ ପ୍ରତି ଡେଡିକେଟ୍ କର। କିଛି ବି ଭଲ ଗୁଣ ଅଛି, ତମେ କାହାକୁ ଦାନ କର, ଡେଡିକେସନ। ଲାଷ୍ଟ ହେଲା ଡିସ୍କ୍ରିମିନେସନ। ଡିସ୍କ୍ରିମିନେସନ ହେଲା ନିଜର ବିଚାରକୁ ସବୁବେଳେ ପବିତ୍ର ରଖ, ନିଜର ବିଚାରକୁ ଗନ୍ଦା କରନି, ସବୁବେଳେ ଭଲ ଭାବନା ମନ ଭିତରେ ରଖ। ଏ ପାଞ୍ଚଟା ଏସ୍ ଆଉ ପାଞ୍ଚଟା ଡି, ଏ ଦିଟା ଜିନିଷ, ମାନେ ଦି ହାତରେ ପାଞ୍ଚଟା ପାଞ୍ଚଟା ଆଙ୍ଗୁଳି ଅଛି। ଏ ପାଞ୍ଚଟା ପାଞ୍ଚଟା ଆଙ୍ଗୁଳିକୁ ଆଜି ଶେଷ ଦିନରେ ତମକୁ ସେତିକି ଆଶୀର୍ବାଦ, ତମେ ସବୁବେଳେ ମନେ ରଖିବ। ମୁଁ ସେ କ୍ୟାମ୍ପରେ ପଚାରିବି 5D ଆଉ 5S, ମୁଁ ଦେଖିବି ତମ ପାଖରେ ସେ କ୍ୱାଲିଟି ଅଛି କି ନାହିଁ। ହେଲ୍ଦି ଲାଇଫ୍ ଯୋଗ ମହାବିଦ୍ୟାଳୟର ଅଧ୍ୟକ୍ଷା ଦେବୀ ଅର୍ଚ୍ଚନା ଦାସ ଏଥିରେ ପୌରୋହିତ୍ୟ କରିଥିଲେ। ଅଧ୍ୟାପକ ଅଭିଷେକ ଦାସ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। 3 ଦିନ ଧରି ଚାଲିଥିବା ଏହି ଶିବିରରେ ଡାକ୍ତର ସୁଭାଷ ଚନ୍ଦ୍ର ଷଡ଼ଙ୍ଗୀ, ସନାତନ ମହାକୁଡ଼, ଅଖିଳ ରଣା, ସସ୍ମିତା ଦାସ ପ୍ରମୁଖ ରିସୋର୍ସ ପର୍ସନ ଭାବେ ଯୋଗଦେଇ ଯୋଗ ଓ ପ୍ରାକୃତିକ ଚିକିତ୍ସାର ବିଭିନ୍ନ ଦିଗ ସମ୍ପର୍କରେ ଶିବିରାର୍ଥୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଥିଲେ। ଏହି ଶିବିରରେ 20ଟି ମହାବିଦ୍ୟାଳୟର 150 ଜଣ ୟୁଥ୍ ରେଡ୍କ୍ରସ୍ ସ୍ୱେଚ୍ଛାସେବୀ ଶିବିରାର୍ଥୀ ଭାବେ ଯୋଗ ଦେଇଥିଲେ।